ସାମୁଦ୍ରିକ ବାତ୍ୟା ଜୱାତ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରରୁ ଆସିଥିବା ଆନ୍ତଃ ମନ୍ତ୍ରାଳୟ ସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ରରୁ ଆସିଥିବା ଅର୍ଥ ମନ୍ତ୍ରାଳୟ କନସଲଟାଣ୍ଟ ଆର୍ବି କାୱେଲ, ଡାଇରେକ୍ଟର ଡିଆର୍ଡିଏ ପଟନା ଡକ୍ଟର ମାନସିଂ, ହର୍ଟିକଲଚର ଡାଇରେକ୍ଟର ରୋହିତ ଲେଙ୍କା ଆଜି ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ଜିଲ୍ଲାର ଏରସେମା କୁଜଙ୍ଗ ତିର୍ତ୍ତୋଲ ବ୍ଲକର ଧାନ ବିଲରେ କ୍ଷତି ହୋଇଥିବା ଧାନଗୁଡ଼ିକୁ ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପଚାରି ବୁଝିଥିଲେ। ଚାଷୀମାନେ ବିଲରେ ପଚୁଥିବା ଧାନଗୁଡ଼ିକୁ ଆଣି କେନ୍ଦ୍ରୀୟ ଟିମ୍କୁ ଦେଖାଇଥିଲେ। ଆନ୍ତଃ ମନ୍ତ୍ରାଳୟ ସ୍ତରୀୟ କେନ୍ଦ୍ରୀୟ ଟିମ୍ ସହିତ ଜଗତସିଂହପୁର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ଜିଲ୍ଲା କୃଷି ଅଧିକାରୀ ରାଜକିଶୋର ଦାସ, ଏରସେମା ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ତିର୍ତ୍ତୋଲ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ରଙ୍କ ସହ କ୍ଷତି ହୋଇଥିବା ସମସ୍ତ ବ୍ଲକ କୃଷି ଅଧିକାରୀ ବର୍ଷା ଜଳରେ ବିଲରେ ପଚୁଥିବା ଧାନଗୁଡ଼ିକ ବୁଲି ଦେଖିଥିଲେ। अभी यहाँ देखे, मीटिंग भी किए और किसान के खेत पे भी आके देख रहे हैं एक्चुअल में कितना नुकसान हुआ है, क्या उसका असेसमेंट कर रहे हैं और इसका एक रिपोर्ट बना के हम लोग गवर्नमेंट ऑफ इंडिया को देगा। जो भी एक्चुअल है, जो किसानों का फीडबैक है, जो डिपार्टमेंट का है, जो एक्चुअल पोजिशन है वो भी हम लोग देख रहा है। जगतसिंहपुर मनोज साहू की रिपोर्ट, न्यूज 11 ओडिशा।